ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବର୍ତ୍ତମାନ ସାଙ୍ଗମାନେ ମାଛ ଭାଜୁଛି। ମୁଁ ଆଜି ବହୁତ ବ୍ୟସ୍ତ ଆଉ ବହୁତ ସାରା କାମ କରିବାକୁ ପଡ଼ିବ ଆଜି। ତ ଦେଖନ୍ତୁ, ବାସନଟା ଆମର ବାହାରେ ରଖାହେଇଛି, ପାଣି ବାଲ୍ଟି ବାହାରେ ରଖାହେଇଛି, ଗ୍ୟାସ୍ ବି ମୁଁ ଆଣିକି ଦାଣ୍ଡ ଘରେ ରୋଷେଇ କରୁଛି। ତ କ'ଣ ପାଇଁକା ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଚୁଲି ପାଖ ବାଟଟା ଆଉ ରୋଷେଇ ଘର ଆଉ ବାଥରୁମ୍, ଆମର ଏ ତିନିଟା ଆଜବେଷ୍ଟ ଥିଲା। ସେ ଆଜବେଷ୍ଟକୁ ଆଜି କଢ଼ା ହେଲା। ତ ଆଜିଠୁ କାମ ଷ୍ଟାର୍ଟ ହେଲା, ଆମର ଛାତ ପଡ଼ିବ। ତ ସେଥିପାଇଁକା ତ ଚୁଲିରେ ତ ଆଉ ଏବେ ରୋଷେଇ କରିହେବନି, ଯେପର୍ଯ୍ୟନ୍ତ କାମ ନ ସରିଛି, ଛାତ ଯେପର୍ଯ୍ୟନ୍ତ ନ ପଡ଼ିଛି। ତ ଛାତ ପଡ଼ିଲା ପର୍ଯ୍ୟନ୍ତ ଚୁଲିରେ ସବୁ କିଛି କରିହେବନି, ଗ୍ୟାସ୍ରେ ସବୁ କରିବାକୁ ପଡ଼ିବ। ତ ଗ୍ୟାସ୍ରେ ମୁଁ ଆଜି ମାଛ, ଭାତ ସବୁ କରିବାକୁ ପଡ଼ିବ, ଯାହା ଯାହା ବି ରୋଷେଇ। ଲୋକ କାମ କରୁଛନ୍ତି, ଦେଖନ୍ତୁ, ଆମର ଏଇଠି ଲୋକ ବି କାମ କରୁଛନ୍ତି। ତ ରୋଷେଇ ଜଲ୍ଦି ସାରିଲେ ଲୋକ ଖାଇବେ। ଆମର ତ ବି ଜଲ୍ଦି ଖାଇବା, ଲୋକଙ୍କ ପାଇଁ ବି ତ ଆଜି ଟିକେ ଅଧିକ ଆଇଟମ୍ ବି ହେବ। ତ ଗ୍ୟାସ୍ରେ ବି କରିବାକୁ ପଡ଼ିବ। ଚୁଲିରେ ଟିକେ ଜଲ୍ଦି ହେଇଥାନ୍ତା, କିନ୍ତୁ ଗ୍ୟାସ୍ରେ ଲେଟ୍ ହେବ। ତ କ'ଣ କରିବା? ତ ଚୁଲି ତ ଯେହେତୁ ହେଇପାରିବନି, ଗ୍ୟାସ୍ରେ ସବୁ କରିବା। ତ ମୁଁ ସେଇଟା ସେପଟେ ମୁଁ ମାଛ ଭାଜିକି ତରକାରୀ କରିଦେବି, ତାପରେ ଭାତ ବସେଇନି ପର୍ଯ୍ୟନ୍ତ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏମିତି ଆଜବେଷ୍ଟଟା ଥିଲା। ସେ ଆଜବେଷ୍ଟରୁ ଦେଖନ୍ତୁ, ଗୋଟେ ପଖା କଢ଼ା ହେଲା। ଏ ଟୋଟାଲି ବି ସବୁ କଢ଼ା ସରିଲାଣି ଅଲରେଡ଼ି। ମୁଁ ଏ ଭିଡ଼ିଓଟାକୁ ପକେଇଲି ଏବେ। ତ ଆମର ଏ ଆଜବେଷ୍ଟ ସବୁ କଢ଼ା ହେଇକି ଟୋଟାଲ୍ ଛାତ ପଡ଼ିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।